କରୋନା ତୃତୀୟ ଲହର ଆଶଙ୍କା ଭିତରେ ଦେଶ ପାଇଁ ଆସିଛି ଏକ ଭଲ ଖବର। ଟିକାକରଣ କ୍ଷେତ୍ରରେ ଏକ ନୂଆ ଉଦ୍ଭାବନ ଦେଶ ପାଇଁ ବିପ୍ଳବ ଆଣିପାରେ। ନାକପଟେ ଦିଆଯିବ କରୋନା ଟିକା। ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନ୍ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଖୁବ୍ ଶୀଘ୍ର ଏମ୍ସରେ ଆରମ୍ଭ ହେବ। ଏଥିପାଇଁ ଗତ ଅଗଷ୍ଟ ମାସରେ ହିଁ ମଞ୍ଜୁରୀ ମିଳିସାରିଥିଲା। ଆପଣଙ୍କୁ କହି ରଖୁଛୁ, ଏହି ଟିକା ନାକପଟେ ଦିଆଯିବ। ବିଶେଷଜ୍ଞ କହିବା କଥା, ଆଗାମୀ ଦିନରେ କରୋନା ବିରୋଧ ଲଢ଼େଇରେ ଏହା ଅଧିକ ସଫଳ ପ୍ରମାଣିତ ହେବ। ମିଳିଥିବା ଖବର ଅନୁସାରେ ନାଜାଲ ଭ୍ୟାକ୍ସିନ୍ ଟ୍ରାଏଲ୍କୁ ଏମ୍ସର ଏଥିକ୍ସ କମିଟି ସବୁଜ ସଂକେତ ଦେଇଛି। ଟ୍ରାଏଲ୍ ସମୟରେ ସ୍ୱାସ୍ଥ୍ୟଜୀବୀଙ୍କୁ ନାଜାଲ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ 4 ସପ୍ତାହ ବ୍ୟବଧାନରେ ଦିଆଯିବ। ଆପଣଙ୍କୁ କହି ରଖୁଛୁ, ଦେଶରେ ପ୍ରଥମଥର ନାଜାଲ ଭ୍ୟାକ୍ସିନ୍ର ଟ୍ରାଏଲ୍ କରାଯାଇଛି। ଏ ନାଜାଲ ଭ୍ୟାକ୍ସିନ୍ ନାମ ହେଉଛି VBP154। ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସ୍ୱାସ୍ଥ୍ୟସେବୀଙ୍କୁ ଦିଆଯାଇଥିବା ନାଜାଲ ଡୋଜ୍କୁ ମଣିଷ ଶରୀରରେ ଭଲ ଭାବେ ସ୍ୱୀକାର କରିଛି। ଏଥିସହ କୌଣସି ଗୁରୁତର ପ୍ରତିକୂଳ ଅବସ୍ଥା ମଧ୍ୟ ଆସୁନାହିଁ। ଟ୍ରାଏଲ୍ ପୂର୍ବରୁ ଗବେଷଣା ଟିକା ସୁରକ୍ଷିତ ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା। ପଶୁଙ୍କ ଉପରେ ହୋଇଥିବା ଏହାର ପରୀକ୍ଷଣରେ ଟିକା ଉଚ୍ଚସ୍ତରରେ ଆଣ୍ଟିବଡି ପ୍ରସ୍ତୁତି କରିବାରେ ସଫଳ ହୋଇଥିଲା। ବୈଜ୍ଞାନିକ କହିବା କଥା, ନାଜାଲ ଭ୍ୟାକ୍ସିନ୍ ନାକରେ ମ୍ୟୁକସ୍ ମେମ୍ବ୍ରେନ୍ସକୁ ପ୍ରୋଟେକ୍ଟ କରିବ। ଏହା ଠିକ୍ ସେହିପରି ହେବ କାମ କରିବ ଯେଉଁପଟି ପୋଲିଓ ବୁନ୍ଦା କାମ କରିଥାଏ। କରୋନା ନାଜାଲ ଭ୍ୟାକ୍ସିନ୍ ବାବଦରେ ଗତ ଜୁନ 7 ତାରିଖରେ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭି ଦେଶ ମେ ଏକ ନେଜଲ ଭ୍ୟାକ୍ସିନ୍ ନେଜଲ ଭ୍ୟାକ୍ସିନ୍ ପର ବି ରିସର୍ଚ୍ଚ ଜାରି ହେ ଇସେ ସିରିଞ୍ଜ ସେ ନ ଦେକର ନାକ ମେ ସ୍ପ୍ରେ କିଆ ଜାଏଗା। ଦେଶ କୋ ଅଗର ନିକଟ ଭବିଷ୍ୟ ମେ इस वैक्सीन पर सफलता मिलती है तो इससे भारत के वैक्सीन अभियान में और ज्यादा तेजी आएगी।